ପ୍ରଚାରରେ କମ୍ପୁଛି ପିପିଲି, ହେଲେ କାନ୍ଦୁଛି ପିପିଲିର ଚାନ୍ଦୁଆ କାରିଗର। ନିର୍ବାଚନ ଘମାଘୋଟ ଭିତରେ କାରିଗରର ମନର କଥା ଜାଣିବାକୁ ଆମେ ପହଞ୍ଚିଥିଲୁ ଦରଜୀ ସାହିରେ। ସୁଖ ଦୁଃଖର ସାଥୀ କହି ଭୋଟ ମାଗୁଛନ୍ତି, କାନ୍ଥରେ ପୋଷ୍ଟର ମାରୁଛନ୍ତି, ହେଲେ ଭୋଟ ସରିଗଲେ କିନ୍ତୁ ଏହି ନେତାମାନଙ୍କର ଦେଖା ମିଳୁନି। ପିପିଲିର ଦରଜୀ ସାହିରେ କେମିତି ଅଛନ୍ତି ଚାନ୍ଦୁଆ କାରିଗର, ଆସନ୍ତୁ ଦେଖିବା। ଦରଜୀ ସାହିର ଜଣାଶୁଣା କାରିଗର ରଘୁନାଥ ମହାରଣା ଓ ରସାନନ୍ଦ ମହାରଣା। ଦିନ ଥିଲା ଏଇଠି କାମ କରୁଥିଲେ 20ରୁ ଅଧିକ ଚାନ୍ଦୁଆ କାରିଗର, ଏବେ କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟା। କାରିଗର ଆସୁନାହାନ୍ତି କି ମେସିନ୍ ଚାଲୁନି। ରଘୁନାଥଙ୍କ ଏ ଘରେ ତିଆରି ହୋଇଥିବା ଲକ୍ଷ ଲକ୍ଷ ଟଙ୍କାର ଚାନ୍ଦୁଆ ବିକ୍ରି ନ ହୋଇ ଏମିତି ପଡ଼ି ରହିଛି। ବିଦେଶରୁ ଆସୁଥିବା ଅର୍ଡ଼ର ବି ଧୀରେ ଧୀରେ ବନ୍ଦ ହେବାକୁ ବସିଲାଣି। ଲୋକ ବାହାରୁ ଆସୁନାହାନ୍ତି କି ଇଏ ହେଉନି, କିଛି ବିକ୍ରି ଲୋକ ଆସୁନାହାନ୍ତି କି ବେପାର ହେଉନି। ଆଗେ ବେପାର ହେଉଥିଲା, ଆମର 10-20 ମେସିନ୍ ଚାଲୁଥିଲା, ଅନ୍ୟ ବି ଯୋଡ଼ିଏ ମେସିନ୍ ଚାଲୁନି। ଆଉ ଡିମାଣ୍ଡ ନାହିଁ, ଆସୁନାହାନ୍ତି ଲୋକ, ନେଉନାହାନ୍ତି। ଏ କରୋନା ସକାଶେ ବନ୍ଦ, କିଛି କିଛି ହେଉନି। ତା ପୂର୍ବରୁ ଚାଲୁଥିଲା, ସେ ଖଣ୍ଡେ ମଧ୍ୟ ଆଗ ଭଳିଆ ନୁହଁ, ବାଇପାସ୍ ହେବା ଦିନଠୁ ଏପଟେ ଆଉ ବେପାର ନାହିଁ। ସେତେବେଳେ ଯଦି ଦିନକୁ ଯଦି 500 ଲୋକ ଓହ୍ଲଉଥିଲା, ଏମିତି ବି 10 ବି ଓହ୍ଲଉନାହାନ୍ତି ଲୋକ। 200 ଦୋକାନ ଯେତେବେଳେ ନଦେଲ କେତେ ପଡ଼ିବ, କାହା ଯାହା ଭାଗ୍ୟ ଥିଲା, କାହାର 5,000-10,000 ହେଉଛି, କାହାର ନାହିଁ କିଛି ନାହିଁ ଉପାସ। ଦରଜୀ ସାହିର ଆଉ ଏକ କାରିଗର ପରିବାର ହେଉଛନ୍ତି ସରସ୍ୱତୀ ଦାସଙ୍କ ପରିବାର। ସରସ୍ୱତୀଙ୍କର 70 ବୁଢ଼ୀମା ପାର୍ବତୀ ଏବେ ବି ସେହି ପାରମ୍ପରିକ ଶୈଳୀରେ ଚାନ୍ଦୁଆ କାମରେ ବ୍ୟସ୍ତ। ପାର୍ବତୀଙ୍କ ଆଖିକୁ ସମ୍ପୂର୍ଣ୍ଣ ଦିଶୁନଥିଲେ ବି ଅନ୍ଦାଜରେ ହାତ ଚାଲୁଛି। ରଙ୍ଗ ବେରଙ୍ଗର କପଡ଼ା କେବେ କେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଛତ୍ରୀ, ତ୍ରାସ ଓ ଆଲଟର ରୂପ ନେଉଛି। ପିଢ଼ି ପରେ ପିଢ଼ି ଦରଜୀ ସାହିର ଅନେକ ପରିବାର ସମର୍ପିତ ଅଛନ୍ତି ମହାପ୍ରଭୁଙ୍କ ସେବାରେ। ହେଲେ କିଛି ବର୍ଷ ହେବ ଏଠାରୁ କିଛି ପରିବାର ପୁରୀ ଚାଲିଯିବା ପରେ କାରିଗରଙ୍କର ଚାହିଦା କମିଛି। ଚାହିଦା କମିବା ପରେ ସତେ ଯେମିତି ଚମକ ହରାଇଛି ଦରଜୀ ସାହିର ଚାନ୍ଦୁଆ କାମ। କରୋନା ପ୍ରହାର ବି କିଛି କାରିଗରଙ୍କ ଜୀବିକାର ମୋଡ଼ ବଦଳାଇ ଦେଇଛି। କିଏ କିଏ ଚାନ୍ଦୁଆ କାମ ଛାଡ଼ି ଅନ୍ୟ କାମକୁ ଆପଣାଇଛନ୍ତି? ସରକାରଙ୍କ ତ ବହୁତ ଅଭାବ ରହିଲା, ତାପରେ ବି କନା ସୂତା ସବୁ ଆମର ଯେଉଁ ଦରକାର ଜିନିଷ ସିଏ ବି ରେଟ୍ ଅଧିକ ହେଲା, ମଜୁରୀ ଥିଲା, ଏଣେ ଆମେ ଯେଉଁଟା ବିକିଲୁ ଆମର ସେଇଟା କମ୍ ରେଟ୍ରେ ଗଲା, ଏଇଥିପାଇଁ ଅସୁବିଧା ହେଇଯାଉଛି। ତାପରେ ବି ବର୍ଷା ହେଲାଣି, କରୋନା ପାଇଁ ବି ଆହୁରି ଅସୁବିଧା, ସେଥିପାଇଁ ବି କିଛି ନାହିଁ ଆମର। ଆମର ଗୋଟେ କାରିଗର ବୋଲି ଆମର କିଛି ଇଏ ନାହିଁ, ଏତେ ଅସୁବିଧାରେ ଆମେ ଇଏ କରୁଛୁ। ନହେଲେ ତ ସେଇଥିରେ ପୁଣି ଆମ ଦାଦା ବାପା ସବୁ ତ କରିଥିଲେ, ଜମି ବାଡ଼ି କୋଠା ବାଡ଼ି ସବୁ କରିଥିଲେ ନା ନାହିଁ। ଇଏ ଯେଉଁ କରୋନା ହେଲା, ବେପାର ପତ୍ର ବନ୍ଦ, ଫେଣି ଏଇନେ କରୋନା ଆସିଲାଣି ଯେ ସରକାର ଏଇ ଭୋଟ୍ ପରେ ବନ୍ଦ କରିଦେଇପାରନ୍ତି, ଯେ ଆମେ ଚଳିବୁ କେମିତି? ଆମକୁ କିଛି ମିଳୁନି ଆଜ୍ଞା। କାରିଗରମାନେ ଅଲଗା ଜାଗାକୁ ଯାଇକି ସିମେଣ୍ଟ କାମ କଲାଣି, କିଏ କିଏ ରଙ୍ଗ କାମ କଲାଣି, କିଏ କିଏ କାହା ପାଖରେ ମଜୁରୀ ଲାଗିଲାଣି। ପିପିଲି ବଜାରରେ ଚାନ୍ଦୁଆ କିଣିବାକୁ ସବୁବେଳେ ଲାଗୁଥିଲା ଗହଳି ଚହଳି, ହେଲେ ବାଇପାସ୍ ଦେଇ ରାସ୍ତା ସିଧା ପୁରୀ ଯିବା ପରେ ପିପିଲି ବଜାରକୁ ଆଉ ଆସୁନାହାନ୍ତି ବାହାରର ପର୍ଯ୍ୟଟକ। ଚାନ୍ଦୁଆ ଶିଳ୍ପର ବିକାଶ ସହ ରାସ୍ତା କଡ଼ରେ ଚାନ୍ଦୁଆ କ୍ଲଷ୍ଟର କରିବା ପାଇଁ ସରକାର ପିପିଲି ଟୋଲ୍ଗେଟ୍ ପାଖରେ ତିଆରି କରିଥିଲେ ଏହି ବଡ଼ ଅଟ୍ଟାଳିକା। ଏଥିପାଇଁ ଖର୍ଚ୍ଚ ହୋଇଥିଲା 20 କୋଟିରୁ ଅଧିକ ଟଙ୍କା। 2011ରୁ ଏଠି ଚକାଚକ ବଡ଼ ବିଲ୍ଡିଂ ସମ୍ପୂର୍ଣ୍ଣ ହୋଇଥିଲେ ବି ଏହା କାମରେ ଆସୁନାହିଁ। ସବୁ ଘରେ ତାଲା ପଡ଼ିଛି, ବାହାରେ ଲାଗିଥିବା କାଚ ଭାଙ୍ଗିଗଲାଣି। ରୁରାଲ୍ ଟୁରିଜିମ୍ ପ୍ରୋଜେକ୍ଟକୁ ଆଗକୁ ନେବାକୁ ଏଠି ନିର୍ମାଣ ହୋଇଛି ଅନେକ ଘର, ପାଖରେ ସୁଇମିଂ ପୁଲ୍ ବି ଅଛି। ଉଦ୍ଦେଶ୍ୟ ଚାନ୍ଦୁଆ କାରିଗରଙ୍କ ସାମାଜିକ ଓ ଅର୍ଥନୈତିକ ବିକାଶ କରିବା, ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା। ହେଲେ ଏସବୁ ଘର ଏବେ ପରିତ୍ୟକ୍ତ ହୋଇ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଯେଉଁମାନେ ଚାନ୍ଦୁଆ ଶିଳ୍ପୀ ସେମାନେ କହୁଛନ୍ତି 2011 ଏହା ତିଆରି ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହା ପଡ଼ି ରହିଛି, ସେମିତି ଏହା ବ୍ୟବହାର ଉପଯୋଗୀ ହୋଇପାରୁନି। ବାହାରୁ ଆପଣ ଦେଖୁଛନ୍ତି ଚିତ୍ର, ବାହାରୁ ସବୁପଟରେ ଏମିତି ଚକାଚକ ଦେଖାଯାଉଛି, କାଚ ଲାଗିଛି, କିଛି ସ୍ଥାନରେ କାଚ ମଧ୍ୟ ଭାଙ୍ଗିଗଲାଣି। ଏବଂ ପିପିଲି ଉପନିର୍ବାଚନ ପାଇଁ ଯେଉଁ ମାହୋଲ ଏଠି ରହିଛି, ସ୍ୱର୍ଗର ମାହୋଲ ରହିଛି। ମୁଁ ମଧ୍ୟ ଆପଣଙ୍କୁ ଚିତ୍ର ଦେଖେଇବି, ସିଧାସଳଖ ଚିତ୍ର ଦେଖେଇବି ଯେ ରାସ୍ତା କଡ଼ରେ ହେଉଛି ଇଏ, ଏବଂ ରାସ୍ତା ଉପରେ କେମିତି ଯାଉଛି ପ୍ରଚାର ଗାଡ଼ି, ଯାଉଛି ବିଜେଡ଼ିର ପ୍ରଚାର ଗାଡ଼ି, ଯାଉଛି ଘନ ଘନ ପ୍ରଚାର ହେଉଛି। ସେ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ଦେଖନ୍ତୁ ଯେ ଉପନିର୍ବାଚନ ପାଇଁ ପିପିଲି ବର୍ତ୍ତମାନ କମ୍ପୁଛି, କିନ୍ତୁ ଯେଉଁ ଚାନ୍ଦୁଆ ଶିଳ୍ପ ପାଇଁ ପିପିଲି ପ୍ରସିଦ୍ଧି ଲାଭ କରିଥିଲା, ସେ ଚାନ୍ଦୁଆ ଶିଳ୍ପୀଙ୍କ ବା ଚାନ୍ଦୁଆ କାରିଗରଙ୍କର ବିକାଶ ପାଇଁକି ଯେଉଁ ସରକାର ଯେଉଁ କାମ ଆରମ୍ଭ କରିଥିଲେ ତାହା ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଯେଉଁ ଉଦ୍ଦେଶ୍ୟରେ ଏହା ଆରମ୍ଭ ହୋଇଥିଲା ସେ ଉଦ୍ଦେଶ୍ୟ ସାଧିତ ହୋଇପାରିନି। ଶୁଣନ୍ତୁ ଏହି ଚାନ୍ଦୁଆ କ୍ଲଷ୍ଟର ଓ ଚାନ୍ଦୁଆ ଶିଳ୍ପର ବିକାଶ ପାଇଁ
सरकारी उद्यम नहीं कौन कहते पिपिलीर चांदुआ व्यवसायी यहाँद्वारा पिपिली कारीगर उन्नति होता गोटे क्लस्टर या सी एफ सी या सिटी इनफर्मेसन सेन्टर या समस्त जिनस सरकार कितु सरकार बहुत प्रकार आम लिखिकी देचु कि सरकार ता पचे कि दिन ध्यान देना पिपिल जो मैंने आगधाड़ी रही नेता नेता मैंने रही से पिपिली चांदुआ कि करना सरकार मैंने चाहे तो ना आज पर्यटन कौन गोटे पिपिली आप छोटिया कथा चिंता करूँ गोटे इंटरनेशनल मार्केट आपड़ कौन कि शौचालय अच्छी कि पिपिली मार्केट भितर गोटे लोक पास बसाप सुविधा अच्छी पा मुदे सुविधा अच्छी सोमवार प्रचार बेले पिपिलीर दायित्व ने मुख्यमंत्री पूर्वर विजेपुर पाटकुरा और बालेश्वर उपनिर्वाचन बेले एसबू निर्वाचन मंडलीर दायित्व ने मुख्यमंत्री तेरे प्रश्न उपनिर्वाचन आसिले कहीं मुख्यमंत्री से ही निर्वाचन मंडलीर दायित्व कथा मन पड़ी चांदुआ क्लस्टर ना पिपिली कोड़े कोटी बर्बाद कर कहार विकास कले सरकार चांदुआ शिल्पर विकास पर सरकार 20 कोटी टका खर्च कर तैयारी करते चकाचक घर हेले ना शिल्पर विकास है ना शिल्पीर भूतकोटी पलटि एक घर ही बयान कर सरकार कथा और कामरे केते फरक पिपिलीर कैमेरामैन टुना और जितेन्द्र दुर्गा माधव परिडा और शांतिभूषण मिश्र अर्गस न्यूज़।